ମୋ ସମୁଦାୟରେ ରହୁଥିବା ଶହୀଦନଗର ଶାନ୍ତିପଲ୍ଲୀର 37 ନମ୍ବର ୱାର୍ଡ଼ର ଜୟକ୍ରିଷ୍ଣାଙ୍କର ବାତ୍ୟା ଯୋଗୁଁ ଘର ଭାଙ୍ଗି ଯାଇଥିବାରୁ ରହିବା ପାଇଁ ତାଙ୍କର ଅସୁବିଧା ହେଉଛି। ସାର୍, ଆପଣଙ୍କର ଏ ଯେଉଁ ଘର ଏପରି ଅବସ୍ଥା କେମିତି ହେଲା? ଚାରି ପାଞ୍ଚ ଦିନ ହେଲାଣି ଆଜ୍ଞା, ଏମିତି ପାଣି ଘରରେ ଆମେ ରହିଛୁ। ଘରେ ଶୋଇଥିଲୁ, ସକାଳକୁ ପୁରା ଖଟ ଉପରକୁ ପାଣି ଉଠିଲାଣି। ପିଲାଛୁଆ ଆଜ୍ଞା ହଇରାଣ, ପଢ଼ିବି ପିଠିଲେ ପିଲାଛୁଆ ମାନେ ପାଠ ପଢ଼ିବାକୁ ବି ଯାଇପାରୁନାହାନ୍ତି। ଆମେ ବି ଖାଇପାରୁନୁ, ରୋଷେଇ ବି ଟିକେ କରିପାରୁନୁ, ଏମିତି ଅବସ୍ଥାରେ ଆମେ ଅଛୁ ଆଜ୍ଞା। ଏଠି ଆଜ୍ଞା 2000 ପରିବାର ଖଣ୍ଡେ ହେବେ, ଏଠୁ 500 କି 1000 ପରିବାର ଏଇଭଳିଆ ଅବସ୍ଥାରେ ଅଛନ୍ତି। କାହାର ଘର ତ କାନ୍ଥ ଭାଙ୍ଗିଗଲାଣି, କାହାର ଏମିତି ପାଣି ଘେରରେ ଅଛି। ଆମେ ବି ଏଇ ଅବସ୍ଥାରେ ଅଛୁ ଆଜ୍ଞା, 5-6 ଦିନ ହେଲାଣି। ଆଉ ସରକାରୀ ସହାୟତା ବି ଆମ ପାଇଁ କିଛି ବି ଏପର୍ଯ୍ୟନ୍ତ ମିଳିନି। ଆମେ ତାଙ୍କଠୁ କିଛି ଉପକୃତ ଚାହୁଁଥିଲୁ, କିଛି ତାଙ୍କଠୁ ଯଦି ସାହାଯ୍ୟ ପାଇଥାନ୍ତୁ କିଛି ଉପକୃତ ହେଇଥାନ୍ତୁ। ଘର ଭାଙ୍ଗିଲା ବେଳେ ପାଣି ଲାଗିଗଲା, ଇଆଡ଼ୁ ପାଣି ଲାଗିକିରି କୋଉ ଦିନ ଭାଙ୍ଗିଲା ତମର? ଆମର ଶନିବାର ଦିନ, ଶନିବାର ଦିନ ଭାଙ୍ଗିଲା। କ'ଣ ବର୍ଷା ହେଉଛି, ମୁଁ କ'ଣ ଆଉ ଇଏ କରିବାକୁ ଆଉ କିଛି ଉପାୟ ନାହିଁ। ସେ ବନ୍ଧ ତଡ଼ାରେ ଝୁଙ୍କା ଦେବା କରି ରହିଛି, ଆଉ ଦେଖିବା। ଏକା ଜୟକ୍ରିଷ୍ଣାଙ୍କର ସମସ୍ୟା ନୁହେଁ, ସେଠାରେ ରହୁଥିବା 1500 ରୁ 2000 ପରିବାର ମଧ୍ୟ ସେହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାତ୍ୟା ଯୋଗୁଁ ଘରେ ପାଣି ପଶିଯାଇଛି ଏବଂ ଘରଦ୍ୱାର ଭାଙ୍ଗି ରହିଯାଇଛି, କୌଣସି ସରକାରୀ ସୁବିଧା ଏପର୍ଯ୍ୟନ୍ତ ସେଠାରେ ପହଞ୍ଚି ପାରିନାହିଁ। ମୋର ଭିଡ଼ିଓ ଦେଖୁଥିବା ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ ଯେ ଡିଷ୍ଟ୍ରିକ୍ଟ କଲେକ୍ଟରକୁ 06742536949 ଫୋନ୍ କରି ବାରମ୍ବାର ପ୍ରେସର କରନ୍ତୁ ଏବଂ ସେ ଏରିଆରେ ତୁରନ୍ତ ପଲିଥିନ୍ ଏବଂ ଘର କରିବା ପାଇଁ 10-12 ହଜାର ଟଙ୍କା ଏବଂ ଠିକ୍ରେ ମେଡ଼ିସିନ୍ ପହଞ୍ଚାଇବେ ଏବଂ ଖାଦ୍ୟ ମଧ୍ୟ ଯେମିତି ସେଠାରେ ପହଞ୍ଚାଇବେ। ମୁଁ ନିତୁ ଚାଖିଆ, ଗାଁ ପଟିଆ, ଜିଲ୍ଲା ଖୋର୍ଦ୍ଧା, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।